ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to my vlog. ମୁଁ ଥମ୍ବନେଲରେ ସସ୍ପେନ୍ସ ରଖିଥିଲି, ଆମ ଘରକୁ କିଏ ଆସୁଛନ୍ତି। ମୁଁ ଏବେ କହୁଛି, ଆମ ଘରକୁ ଆଜି ସକାଳେ ମାଇଁଙ୍କର ଆଉ ମାମୁଁର ପଳେଇ ଆସିଛନ୍ତି। ଏଇଠି ମାମୁଁ ମାଇଁ ଟିକେ ହାଏ କରିଦେଲେ। ଆଉ ଗୋଟେ ଦେଖନ୍ତୁ, ବେବି ତାର କଣ କାରସାଦି ଚଲେଇଛି ହ୍ୟାଣ୍ଡ ୱାଶ୍ ଆଉ ତା ଚଷମାରେ। ଆମେ ଏବେ ଟିକେ ଖରାବେଳେ ବୁଲାବୁଲି କରିବାକୁ ବାହାରିଲୁ। ବେବି ଏଠି ଫୁଲ୍ ଏକ୍ସାଇଟମେଣ୍ଟର ସହ ଅଛି ବୁଲିବାକୁ ଯିବା ପାଇଁ। ଆମେ ତାର ଡାନ୍ସ ଦେଖୁଛୁ। ସେ ସବୁଠୁ ପ୍ରଥମେ ପ୍ରିପେୟାର ହେଇକି ବଇଛି ଆଉ ଏଠି ମୁଁ ବି ଫୁଲ୍ ପ୍ରିପେୟାର ଆଉଟଫିଟ୍ ସାଙ୍ଗରେ। ଆଉ ମାଇଁ ଏଠି ପଛପଟେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ବାବା ଏଠି ମଧ୍ୟ ଫୁଲ୍ ପ୍ରିପେୟାର ହଉଛନ୍ତି। ଆଉ ତାପରେ ଏବେ ଆମେ ସମସ୍ତେ ପଳେଇଲୁ ଗାଡ଼ି ପାଖକୁ। ଗାଡ଼ି ବୁଲା ହଉଛି ଆଉ ଭାଇ ପଛପଟେ ଅଛି, ମାନେ ଗାଡ଼ି ପଛପଟେ ଅଛି। ହଁ, ତ ମୁଁ ଚାରିଆଡ଼େ ଦେଖେଇ ଦଉଛି। ଶୀତ ଦିନ ତ ଖରା ବହୁତ ଭଲ ଲାଗେ ଦେହକୁ, ସେଥିପାଇଁ ଆମେ ଟିକେ ଖରାରେ ଠିଆ ହେଇଛୁ। ଆଉ ଖରାରେ ଝିଅ ପିଲାମାନଙ୍କର ଫଟୋ ବି ମଧ୍ୟ ବହୁତ ଭଲ ଆସେ। ସେଇଠି ଟିକେ ଫଟୋ ଫଟୋ ଉଠା ଉଠି କଲୁ। ଆଉ ଏଇ କଲେଜ ପାଖରେ ବାବାଙ୍କର ଟିକେ କାମ ଥିଲା, ବାବା ଯାଇଥିଲେ। ଆମେ ବାବାଙ୍କୁ ୱେଟ୍ କରିଥିଲୁ। ବାବା ଆସିଲେ ଆମେ ଯିବୁ। ଆମେ କୁଆଡ଼େ ଯିବୁ, ଲାଷ୍ଟ ଯାକେ କଣ୍ଟିନ୍ୟୁ କରନ୍ତୁ। ଆପଣ ଲାଷ୍ଟ ଯାକେ କଣ୍ଟିନ୍ୟୁ କଲେ ଡେଫିନେଟଲି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଏବେ ଦେଖନ୍ତୁ, ନୂଆ ନୂଆ କ୍ରସ୍ କଲୁ। ଦେଖନ୍ତୁ, ବାଟ ଯାକ ପଇଡ଼ ଦୋକାନ ଅଛି, ବହୁତ ଅଛି। ପଇଡ଼ ଦୋକାନ ମାନଙ୍କରେ ଷ୍ଟ୍ର ମିଳେ। ସେ ଷ୍ଟ୍ରରେ ସେମାନେ ଦେଖନ୍ତୁ, ମାନେ ଗୋଟେ ଫୁଲ ଟାଇପର କରିକି ଗଛରେ ଓହଳେଇଛନ୍ତି। ସବୁ ପଇଡ଼ ଦୋକାନ ମାନଙ୍କରେ ସେମିତି କରିଛନ୍ତି। ସେମିତି କଲେ ମାନେ ୱେଷ୍ଟ ପ୍ରଡକ୍ଟରୁ ଗୋଟେ ବେଷ୍ଟ ହେଇଯାଉଛି। ମତେ ଭଲ ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏଠି ଗୀତ ଲାଗିଛି, ମୁଁ ବେବିକି ଭିଡିଓରେ ଦେଖଉଥିଲି, ବେବି କେମିତି ମାଇଁକୁ ଡାକୁଥିଲା ଆଉ ଏଇଟା ହାଇ କରିଦଉଛି। ଆମେ ଏବେ କୋଣାର୍କ ରୋଡ କ୍ରସ୍ କଲୁ। ଏ କୋଣାର୍କ ରୋଡ ଜାଗାଟା ବହୁତ ଷ୍ଟାଇଲିଶ ହୁଏ, ମାନେ ଲାଇଟିଂ ହୁଏ ରାତିରେ, ବହୁତ ଭଲ ଲାଗେ। ଆଉ ଏବେ ଯେହେତୁ ଏଇଟା ଖରା ବେଳଟା, ଏବେ ତ ଲାଇଟିଂ ହବନି ନା। ମୁଁ ପାର୍ଟ 2 ବ୍ଲଗରେ ନିଶ୍ଚିନ୍ତ ଦେଖେଇବି କେମିତି ଦେଖାଯାଉଛି କୋଣାର୍କ ରୋଡଟା ରାତିରେ। ଆଉ ଏଠି ଦେଖନ୍ତୁ, ଆମେ କୋଣାର୍କ ପାଖାପାଖି ପହଞ୍ଚିଗଲୁ, କିନ୍ତୁ ଆମେ କୋଣାର୍କ ଯାଉନୁ। ଆଜି ବହୁତ ଗହଳି ଅଛି କୋଣାର୍କ, ଯେହେତୁ ଏଇଟା ନ୍ୟୁ ଇୟର, ମାନେ ଜାନୁଆରୀ ମାସ ନ୍ୟୁ ଇୟରର, ସେଥିପାଇଁ ବହୁତ ଗହଳି ସବୁଆଡ଼େ। ଆମେ କୋଣାର୍କ ଗଲୁନି, ଯେହେତୁ ଗହଳି ଅଛି ଗଲୁନି। ଆମେ ଗୋଟେ ଆସିଥିଲୁ, ସେଇ ଚନ୍ଦ୍ରଭାଗା ପାଖରେ ଗୋଟେ ରିଜର୍ଟ ଅଛି, ସେଇ ରିଜର୍ଟ ଦେଖିବାକୁ ଆସିଥିଲୁ। କିନ୍ତୁ ସେଇ ରିଜର୍ଟଟା ଅନଲାଇନ ବୁକିଂ କରାଯାଇଥାଏ। ଆପଣ ବି ଏଇ ରିଜର୍ଟ ବୁକିଂ କରିବାକୁ ଚାହିଁଲେ ଅନଲାଇନରେ କରିପାରିବେ। ବହୁତ ଭଲ ରିଜର୍ଟଟା, ମୁଁ ଦେଖେଇବି, ତା ନାଁ କହିବି ବି। ଦେଖନ୍ତୁ କେମିତି ପାଖରେ ଅଛି ଚନ୍ଦ୍ରଭାଗା। ଏଠି ବୋଟିଂ ମଧ୍ୟ କରାଯାଉଛି। ବହୁତ ଭଲ ଲାଗୁଥିଲା। ପାଣି ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ ଦେଖାଯାଉଥିଲା। ଶୀତ ଦିନରେ ଚାରିଆଡ଼େ ଭିଉ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଯୋଉ ରିଜର୍ଟ କଥା କହୁଥିଲି, ଏଇଟା ହଉଛି ସେଇ ରିଜର୍ଟ। ଦେଖନ୍ତୁ, ଇକୋ ରିଟ୍ରିଟ୍ କୋଣାର୍କ। ଏଇଟା ଆପଣମାନେ ଯଦି ପୁରୀ ଆସୁଛନ୍ତି, ତାହେଲେ ଏଇଠିକି ଯେମିତି ହେଲେ ବି ଗୋଟେ ଦିନେ ନା ଦିନେ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ରିଜର୍ଟଟି। ତ ଏଠି ମଧ୍ୟ କେତେ ଗହଳି ଅଛି। ତାପରେ ମୁଁ ଏବେ କହୁଛି, ଆମେ ଆସିଥିଲୁ ମା ରାମଚଣ୍ଡୀଙ୍କ ପୀଠ, ରାମଚଣ୍ଡୀ ମନ୍ଦିର। ତାପରେ ଏଠି ଆସିକି ପହଞ୍ଚିଲୁ। ବେବି ତାର କଣ ଚଷମା କିଣିଲା। ତାକୁ ବହୁତ ଭଲ ଲାଗେ ଚଷମା, ସେଥିପାଇଁ ସେ ଚଷମାର କଲେକ୍ସନ ରଖୁଛି। ପଛପଟେ ଦେଖନ୍ତୁ, ମାଇଁ ମୋର ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କର ଭିଡ଼ିଓ କରୁଛି। Such a coincident. ଆଉ ମୁଁ ଏଠି ଚାରିଆଡ଼େ ଟିକେ ଦେଖେଇ ଦଉଛି ବୁଲେଇକି। ବେବି ଏଠି ଦେଖନ୍ତୁ, ଗୋଲା ପିଇବ ବୋଲି। ମୁଁ ତ ଗୋଲା କହୁଛି, ଆପଣମାନେ କୋଲା କୁହନ୍ତୁ ବା ଚୁସ୍କି କୁହନ୍ତୁ, ଯାହା ବି ଗୋଟେ କହୁଥିବେ। ବେବି ସେଇଟା ମାନେ ପିଇବ ବୋଲି ଜିଦ୍ଦି କରୁଥିଲା। ମାଇଁ କହିଲେ ଆସିଲେ ପିଇବ ମନ୍ଦିରରୁ। ଏଠି ସେ ଫଟୋ ଉଠାଉଥିଲା। ମୁଁ ଏଠି ରାମଚଣ୍ଡୀଙ୍କ, ମା ରାମଚଣ୍ଡୀଙ୍କ ମନ୍ଦିରର ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି। ଆପଣମାନେ ଯଦି ଏବେ ରାମଚଣ୍ଡୀ ମାଙ୍କ ମନ୍ଦିର ଆସିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ମାଙ୍କୁ ଦର୍ଶନ କରିନିଅନ୍ତୁ। ତାପରେ ଏଠି ବେବି ଟିକେ ପଇଡ଼ ପାଣି ପିଇଲା। ଆଉ ଏଠି ମାଇଁ ତାଙ୍କର କ'ଣ ଦୀପ ଆଉ ଚୁଡ଼ି ଦେଖୁଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଯେଉଁ ସିନ୍ଦୁର ଲଗା ହୁଏ, ରଖା ହୁଏ, ସେଇ ଜିନିଷ ଗୁରା, ସିନ୍ଦୁର ଫରୁଆ ବହୁତ ଭଲ ଭଲ ଥିଲା। ଜଗନ୍ନାଥଙ୍କର ସିନ୍ଦୁର ଫରୁଆ ଥିଲା। ଆଉ ତାପରେ ଏଠି ଆମେ ଟିକେ ଆସିକି ଗୁପଚୁପ ଖାଇନେଲୁ। ବହୁତ ଭଲ ଲାଗୁଥିଲା, କିନ୍ତୁ ବହୁତ ଜ୍ୟାଦା ରାଗ ଥିଲା। ଆଉ ଏଠି ଦେଖନ୍ତୁ ବେବି ତାର ଚୁସ୍କି ଖାଉଛି, ହାଇ କରିଦେଉଛି ଆଉ ପିଇସାକୁ କହୁଛି ଏଇ ଦୋକାନ ମାନେ ଏଇ ଚୁସ୍କି ଦୋକାନଟା ଯଦି ଖୋଲା ଥାନ୍ତା ମୁଁ ଏଇଠୁ ବି ଚୁସ୍କି ପିଇଥାନ୍ତି। ଛୋଟ ପିଲା ନା, ତାର ଟିକେ କଥା ଅଲଗା। ଆଉ ଦେଖନ୍ତୁ ମା ରାମଚଣ୍ଡୀଙ୍କ ମନ୍ଦିରକୁ କେଡ଼େ ବଡ଼ ମାଛ ଆସିଥିଲା। ଏଇଟା ହେଉଛି ମାଛର ମୁଣ୍ଡ, ମାନେ ତାର ବଡିଟା କେଡ଼େ ବଡ଼ ହେଇନଥିବ, ତାର କଣ୍ଟା ଏପର୍ଯ୍ୟନ୍ତ ବି ସେଇଠି ଅଛି। ଆପଣମାନେ ଗଲେ ନିଶ୍ଚିତ ଦେଖିବେ। ତାପରେ ଦେଖନ୍ତୁ ବେବି ଏଠି କ'ଣ କିଣିଲା। ତାପରେ ଆମେ ଆସିକି ଏଇଠି କ୍ଷୀରି ଟିକେ ଖାଇଲୁ ମନ୍ଦିରରେ। ତାପରେ ଦେଖନ୍ତୁ ମା ଲକ୍ଷ୍ମୀ, ମା ମାତଙ୍ଗୀ, ବଗଜାମୁଖୀ, ଧୂମାବତୀ, ଷୋଡ଼ଶୀ, ଭୈରବୀ, ଛିନ୍ନମସ୍ତା, ତାରା, କାଳୀ, ସବୁ 10 ମହାବିଦ୍ୟା ଅଛନ୍ତି ଏଠି। ତାଙ୍କୁ ଟିକେ ଦର୍ଶନ କଲୁ, ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ଆଉ ଏଠି ମା ରାମଚଣ୍ଡୀ ମାଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ଭଲ ବେଶ ବି ହେଇଥିଲା ଆଜି। ଆଉ ତାପରେ ଆମେ ଚାଲିଲୁ ମନ୍ଦିର ପଛପଟକୁ। ଏଠି ଦେଖନ୍ତୁ ମାମା ଫଟୋ ଉଠାଉଥିଲା। ତାପରେ ଆମେ ଚାଲିଲୁ ଆଗକୁ। ଏଇଟା ଯେହେତୁ ଖରା ବେଳଟା, ବହୁତ ଭଲ ଫଟୋ ଆସେ ଏଇଠି। ଆମେ ବହୁତ ସାରା ଫଟୋ ଉଠେଇଲୁ, ବହୁତ ମଜାମସ୍ତି ମଧ୍ୟ କଲୁ। ଫଟୋ ନ ଉଠେଇଲେ ସବୁ ଅନକମ୍ପ୍ଲିଟ୍ ଲାଗୁଛି। ଝିଅ ପିଲାଙ୍କର ସବୁବେଳ ପାଇଁ ପସନ୍ଦ ଫଟୋ। ଗୋଟେ ମାଇଁର ବେବିର କିଛି ରିଲ୍ସ ବନଉଥିଲା, ମୁଁ ତାଙ୍କର କରିଦେଉଥିଲି। ଓକେ, ଦେଖା ହେବା ପାର୍ଟ 2 ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।